ପୂର୍ବତନ ସରପଞ୍ଚଙ୍କ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ନେଇ ଏବେ ଛାନଭିନ୍ ଆରମ୍ଭ ହୋଇଛି। ପୂର୍ବତନ ସରପଞ୍ଚଙ୍କୁ ହତ୍ୟା କରି ମାରିଦେବା ଘଟଣାରେ ସାମ୍ନାକୁ ଆସିଛି ଆଉ କିଛି ତଥ୍ୟ। ଗତ ନଭେମ୍ବର 13 ତାରିଖ ରାତିରେ ଭଦ୍ରକ ବନ୍ଧ ଗାଁର ପୂର୍ବତନ ସରପଞ୍ଚ ବର୍ତ୍ତମାନ ବନ୍ଧ ଗାଁ ସେବା ସମବାୟ ସମିତି ସଭାପତି ଚିତ୍ତରଞ୍ଜନ ରାଉତ ଉର୍ଫ ନାଲୁଙ୍କ ହତ୍ୟା ଘଟଣାରେ ପୋଲିସ ଆଉପାଦ ଆଗେଇଛି। କ'ଣ ଆମେ ଯାହା ଜାଣିବା କଥା ଯେ ପୋଲିସ ବାଲା କହୁଛନ୍ତି ଏଇଠି ମର୍ଡର ହେଇଛି, କ'ଣ ମୋବାଇଲ ଆଉ ଜୋତା ଆଉ ଛୁରୀ କ'ଣ ଏଠି ସିଜ୍ କରୁଛନ୍ତି ପୋଲିସ ଚାରି ଜଣଙ୍କୁ। କ'ଣ କହିବା କଥା, ପ୍ରଶାସନ ଯାହା ତାଙ୍କ ନିୟମ ଅନୁଯାୟୀ ଚଲେଇଛନ୍ତି ଆମର ଆଇନ କାନୁନ ତାଙ୍କ ଇଏର, ପୋଲିସ ଆସିଛି କ'ଣ କରୁଛୁ ଗଲା ଏଠି ଏଠି କ'ଣ ଆଣିଲେ ତ ଆଣିକି ତାଙ୍କର କ'ଣ କହୁଛନ୍ତି ଯେ ଏଇଠି ମର୍ଡର ହେଇଛନ୍ତି ବୋଲି। ଏଇଠି ମର୍ଡର ହେଲା ପରେ କ'ଣ ଛୁରୀ ମୋବାଇଲ ଆଉ ଜୋତା ସିଜ୍ କରୁଛନ୍ତି ସିଏ ଆମ ଭିଣେଇ। ତିନି ଅଭିଯୁକ୍ତଙ୍କୁ ସାଙ୍ଗରେ ନେଇ ଘଟଣାସ୍ଥଳରେ ପହଞ୍ଚି ଗ୍ରାମାଞ୍ଚଳ ପୋଲିସ ଘଟଣା ଘଟାଇବା ପରେ ଲୁଚାଇ ରଖିଥିବା ହତ୍ୟାରେ ବ୍ୟବହୃତ ହୋଇଥିବା କଟୁରୀ, ଭଙ୍ଗାଯାଇଥିବା ମୋବାଇଲ, ଜୋତାକୁ ଝାଟିଆ କେନାଲ ପାଖ ଘଞ୍ଚ ଜଙ୍ଗଲ ଭିତରୁ ପୋଲିସ ଜବତ କରିଛି। ପୋଲିସ ଅଧିକ ତଦନ୍ତ କରି ଆଉ କିଛି ତଥ୍ୟ ବାହାର କରିବା ପାଇଁ ଚେଷ୍ଟା କରୁଥିବା ବେଳେ କୌଣସି ସୂଚନା ପ୍ରଦାନ ବି ହେଉନାହିଁ। ତେବେ ଆସନ୍ତାକାଲି ପୋଲିସ ମୁଖ୍ୟ ଅଭିଯୁକ୍ତକୁ ନେଇ ସମ୍ପୂର୍ଣ୍ଣ ଘଟଣାର ଗ୍ରାଉଣ୍ଡ ଜିରୋରୁ ତଦନ୍ତ କରିବ ବୋଲି ଯାହା ସୂଚନା ମିଳୁଛି। ଭଦ୍ରକରୁ ସୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।